ନିଜେ ବାଜୁଛି, ପାଦ ପଡ଼ୁଛି, ନାଗିନୀର ତାଳେ ତାଳେ ଫଣା ଉଠୁଛି। ଦେଖୁନାହାନ୍ତି କେମିତି ଚାଲିଛି ଗଣେଶ ବିସର୍ଜନ, ଆଗରେ ପ୍ରଭୁ ଗଜାନନ, ଆଉ ଡିଜେ ପଛରେ ୟଙ୍ଗ ଭକ୍ତ। ଭକ୍ତି ରସରେ ଏତେ ନିମଗ୍ନ ଯେ ନା ବର୍ଷାକୁ ଖାତିରି ଅଛି ନା ରାସ୍ତାରେ। କାଦୁଅ ପଙ୍କରେ ଲୋଟି ଯାଉଛନ୍ତି, ନାଗିନ ପଡ଼ୁ ପଡ଼ୁ ନାଗ ଭଳି ଫଣା ଟେକୁଛନ୍ତି। ସେପଟେ ଗୀତ ବାଜୁଛି ମାଧବ ହେ ମାଧବ, ଆଉ ଗୀତର ତାଳେ ତାଳେ ପୁରା ମାଟିରେ ଗଡ଼ି ଯାଉଛନ୍ତି ଏଇ ଗଣେଶ। ଗଣେଶଙ୍କୁ ବିଦାୟ ଦେବାକୁ ଯେମିତି ଭକ୍ତ ଜମା ଚାହୁଁନାହାନ୍ତି, ଏକା ସଙ୍ଗେ ସମାନ ଭାବଭଙ୍ଗୀରେ ଯୁବକମାନେ ନୃତ୍ୟ କରୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବରପଦର ଗାଁର। ଗାଁରେ ହୋଇଥିବା ଗଣେଶ ପୂଜାର ଏ ହେଉଛି ଭସାଣି ଉତ୍ସବର ଦୃଶ୍ୟ। ଗାଁରେ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜା ହୋଇଥିବା ବେଳେ ଶେଷରେ ଭସାଣ ଉତ୍ସବ ଆୟୋଜନ କରାଯାଇଥିଲା। ଆଉ ଭସାଣିରେ ଗାଁର ଯୁବକଙ୍କ ଭଜନ ଗୀତରେ ଆଧୁନିକ ମିଶା ଡ୍ୟାନ୍ସ ଚର୍ଚ୍ଚାକୁ ଆସିଛି। ଆଉ ଏପଟେ ନାଗିନୀର ତାଳେ ତାଳେ ଯେଉଁଭଳି ଭାବେ ପଙ୍କରେ ଲୋଟି ଯାଉଛନ୍ତି ଆଉ ଫଣା ଟେକି ନାଚୁଛନ୍ତି, ବେଶ ଚର୍ଚ୍ଚା ସାଜିଛି ଏଇ ଭିଡ଼ିଓ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।